ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଜିଗଲା ମାନବିକତା, ଏହା କିଛି ନୂଆ ନୁହେଁ। ଏଭଳି ଘଟଣା ଗଣମାଧ୍ୟମରେ ବହୁଥର ଦେଖିବାକୁ ମିଳିଛି। ଦାନ ମାଝିଠାରୁ ଆରମ୍ଭ କରି ନୂଆଖାଇ ପାଣ୍ଡେ ପର୍ଯ୍ୟନ୍ତ, କେତେବେଳେ କାନ୍ଧରେ ତ କେତେବେଳେ ବାଇକ୍ରେ, ପୁଣି ଏବେ ଦୁଇ ଭାଇ ନିଜ ଭଉଣୀର ଶବକୁ ସାଇକେଲରେ ବୁହାଇ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନେଇଯିବାର ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲାର ମୋତି ଗାଁରେ ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ନାମ ନୂଆଖାଇ ପାଣ୍ଡେ। ନୂଆଖାଇଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେବା ପରେ ସେ କିଛି ଦିନ ହେବ ତାଙ୍କର ଦୁଇ ଭାଇଙ୍କ ପାଖରେ ରହି ଆସୁଥିଲେ। ଦୀର୍ଘ ଦିନ ହେବ ତାଙ୍କର ଦେହ ଅସୁସ୍ଥ ଥିବାବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ପାରିବାରିକ କଳହକୁ ନେଇ ଅନ୍ତିମ ସଂସ୍କାର ପାଇଁ ସମ୍ପର୍କୀୟ କି କେହି ପଡ଼ୋଶୀ ନ ଆସିବାରୁ ଭଉଣୀର ଶବକୁ ସାଇକେଲରେ ବୋହି ନେଲେ ଦୁଇ ଭାଇ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ବ୍ୟୁରୋ ରିପୋର୍ଟ, ONA ଖବର।